ହ୍ୟାଲୋ ଆଜ୍ଞା ମାନେ ନମସ୍କାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତରଫରୁ କିଛି ଦିନ ପୂର୍ବରୁ ପକ୍କା ଘର ଲିଷ୍ଟଟା ଜାରି କରାଯାଇଛି। ତ ଆଜ୍ଞା ମାନେ, ଆପଣମାନେ ଦେଖିଥିବେ ନିଜ ଗ୍ରାମରେ କିମ୍ବା ନିଜ ପଞ୍ଚାୟତ, କ୍ଲବ୍ ଘର, ସ୍କୁଲ ଏମିତିରେ ଲିଷ୍ଟଟା ଛପା ଯାଇଥିଲା। ତ ଆଜ୍ଞା ମାନେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଘର ଲିଷ୍ଟଟା ଦେଖିନାହାନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବତାଇବି। ଆଉ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ଆକ୍ଚୁଆଲିରେ ବିଜୁ ପକ୍କା ଘର ପାଇବା ଯୋଗ୍ୟ, ସେମାନେ ପାଇନାହାନ୍ତି ଆଉ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ମାନେ, ସେମାନେ ପାଇଛନ୍ତି। ତ ଆଜ୍ଞା ମାନେ, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍। ଯେଉଁମାନଙ୍କର ଗୋଟେ ଭଲ ଘର ନାହିଁ ରହିବା ପାଇଁ, ତ ଆଜ୍ଞା ମାନେ, ଆପଣମାନେ ପାଇବା ଉଚିତ। ତ କ'ଣ କରିବେ? ଫାଷ୍ଟ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବତାଉଛି କି ଆପଣମାନେ କିପରି ଚେକ୍ କରିପାରିବେ ନିଜର ମୋବାଇଲ ମାଧ୍ୟମରେ ଘର ଲିଷ୍ଟଟା। ତାପରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବତାଇବି କି ଆପଣମାନେ କିପରି ଅଯୋଗ୍ୟ ହିତାଧିକାରୀମାନଙ୍କୁ ଆପଣମାନେ କମ୍ପ୍ଲେନ୍ ଦେଇପାରିବେ, କିମ୍ବା ଆପଣମାନେ ନିଜେ ଯଦି ପାଇନାହାନ୍ତି, ଘର ଲିଷ୍ଟ ପାଇନାହାନ୍ତି, ତାହେଲେ ଆପଣମାନେ ଗ୍ରିଭେନ୍ସ କମ୍ପ୍ଲେନ୍ ଦେଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଫ୍ରେଣ୍ଡସ୍, ମୁଇଁ ଡିସ୍କ୍ରିପ୍ସନ୍ ତଲେ ଲିଙ୍କ୍ ଦେଇଦେବି। ଆପଣମାନେ ଗୁଗୁଲ୍ କିମ୍ବା କ୍ରୋମ୍କେ ଡାଇରେକ୍ଟ ପଳେଇଯିବେ ଏଇ ପେଜ୍କୁ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ତ ଦେଖନ୍ତୁ ଆପଣମାନେ, PM ପ୍ରଧାନମନ୍ତ୍ରୀ ଆବାସ ଅଲ୍ ଷ୍ଟେଟ୍ ଓଡ଼ିଶା ସିଲେକ୍ଟ କରିବେ। ଆପଣମାନେ ନିଜର ଷ୍ଟେଟ୍ ସିଲେକ୍ଟ କରିବେ, ଦେନ୍ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ମୁଇଁ ସିଲେକ୍ଟ କରିଦେଲି ନଉଛେ। ତାପରେ ଆପଣଙ୍କୁ ଦେଖିପାରୁଥିବେ, ଆପଣଙ୍କର ଯେଉଁ ବ୍ଲକ୍ ସିଲେକ୍ଟ କରିବେ। ବ୍ଲକ୍ ସିଲେକ୍ଟ କଲା ପରେ ଆପଣମାନେ ଆପଣଙ୍କର ପଞ୍ଚାୟତ ସିଲେକ୍ଟ କରିବେ। ମୁଇଁ ମୋର ପଞ୍ଚାୟତ ସିଲେକ୍ଟ କରିଦେଉଛେ। ଟିକେ ପ୍ରୋସେସିଂ ହେଉଛି। ତ ତାପରେ ଆପଣମାନଙ୍କୁ ଗୋଟେ କ୍ୟାପଚାଟେ ଆସବା ମାଇନସ୍ ପ୍ଲସ୍ର। ଆପଣମାନେ ସେଟାକୁ ଯେନ୍ତା ଅଛି ସେଇ ହିସାବେ ଦେଇଦେବେ। ପ୍ଲସ୍ ଅଛି ବୋଲେ ପ୍ଲସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଲିଷ୍ଟଟା ପଲେଇ ଆସିଲା, ଶୋ ହେଇଗଲା ଆପଣମାନଙ୍କୁ। ଆପଣମାନେ ଦେଖିପାରୁଥିବେ, ଇୟର୍ ହିସାବେ ଅଛି। ଫାଷ୍ଟ ଯେଉଁଟା 2017 ଲିଷ୍ଟରୁ ଅଛି, ଆପଣମାନେ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣମାନେ ଦେଖିପାରିବେ, 2022 ଲେଖା ହେଇଥିବ। ଆପଣମାନେ ଫ୍ରେଣ୍ଡସ୍ ମାନେ, ଏହିପରି ଆପଣଙ୍କ ନିଜର ନାଁ ଚେକ୍ କରିପାରିବେ ନିଜର ମୋବାଇଲ ମାଧ୍ୟମରେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଟିକେ ସ୍କ୍ରଲ୍ କଲାକେ ଆସିଗଲା, ଯେଉଁଟାକି 1,30,000 ଟଙ୍କା ମିଳିବ 29/12/2022। ଏହି ପକ୍କା ହାଉସ୍ର ଫାଷ୍ଟ ଇନଷ୍ଟଲମେଣ୍ଟ ପଡ଼ିନାହିଁ, ଅଦର ଷ୍ଟେଟ୍ରେ ପଡ଼ି ସାରିଲାନ। ତ ଆପଣମାନେ ଦେଖିପାରୁଥିବେ, ହାଉସ୍ ସ୍ୟାଙ୍କସନ୍ ହେଇଛେ। ତ ଆପଣମାନେ ପାଇପାରିବେ ଆପଣଙ୍କ ଯଦି ଆପଣଙ୍କ ନାଁ ଥିବ। ତ ଫ୍ରେଣ୍ଡସ୍, ଏହିପରି ଆପଣମାନେ ଚେକ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନେ କିପରି ଚେକ୍ କରିପାରିବେ କିଏ ଅଯୋଗ୍ୟ, କିଏ ଯୋଗ୍ୟ। ତ ଦେଖନ୍ତୁ, ଡିସ୍କ୍ରିପ୍ସନ୍ ତଲେ ଲିଙ୍କ୍ ପାଇଯିବେ। ଆପଣମାନେ କିଏ ଯୋଗ୍ୟ, କିଏ ଅଯୋଗ୍ୟ, କାରଣ ଆପଣମାନେ କିପରି ଅଭିଯୋଗ ଦାଖଲ କରିପାରିବେ, ମୁଁ ଡିସ୍କ୍ରିପ୍ସନ୍ ତଲେ ଲିଙ୍କ୍ ଦେଇଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଅଯୋଗ୍ୟ କାରଣ, କେଉଁମାନେ ଅଯୋଗ୍ୟ। ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ motorized two, three, four wheeler, fishing boat, mechanized three, four wheeler, agriculture equipment, Kisan Credit Card with credit limit of Rs 50,000 or above। ତ ଆପଣମାନେ ଏସବୁ ପଢ଼ି ପକାଇବେ। ତ ଦେଖନ୍ତୁ, ତାପରେ ଆପଣମାନେ କିପରି ଅଭିଯୋଗ ଦାଖଲ କରିପାରିବେ। ତ ଅଭିଯୋଗ ଦାଖଲରେ କ୍ଲିକ୍ କରିବେ, ରାଇଟ୍ ଚିହ୍ନରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଅଭିଯୋଗ ଦାଖଲ, ଆବେଦନକାରୀଙ୍କ ବିବରଣୀ କ୍ଷେତ୍ର ବାଧ୍ୟତାମୂଳକ, ନିଜ ମୋବାଇଲ ନମ୍ବର ଦେଇକି ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଆପଣଙ୍କର ଗୋଟେ ମୋବାଇଲକୁ ଛଅଟି OTP ଆସିବ, ଛଅଟି ନମ୍ବର। ସେଇ ନମ୍ବର ଏଠାରେ ଫିଲ୍ଅପ୍ କରିକି ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣମାନେ ଆପଣଙ୍କ ନାମ, ଆପଣଙ୍କ ପିତାଙ୍କ ନାମ, ଏହିପରି କିଛି ଆସିବ। ତ ଆପଣମାନେ ଏହିପରି ଆପଣମାନେ କମ୍ପ୍ଲେନ୍ କରିପାରିବେ, ଅଭିଯୋଗ ଦାଖଲ କରିପାରିବେ। ତ ଆଜ୍ଞାମାନେ, ଆପଣମାନେ ଜାଣିପାରିଥିବେ। ଯଦି ଆଜ୍ଞାମାନେ, ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।